କେତେ দেখলা কি দেখি তাই বড় তো ভাই আছে हेलो हाय नमस्कार वेलकम टू माय यूट्यूब चैनल प्रियमना ऑफिशियल तो देखो आम रेडी हेलमेट अच्छी तो आम जाऊँ कौन जाऊ कहन अनुगुल कौन पाई हेलमेट धर हेलमेट धर गाड़ी बुलेवा तापर जीवा तो आम बाहर गले मुझे देखेबी कौन जाऊँ तो फाइनाली साग मान देखो बाइक रे जाऊँ तो पिंधिकी बाइक बस खाई गला आम बर्तमान जाऊँ गाड़ी में तो आपको बाइक चला हेलमेट पिंधे गाड़ी चलेबे ना आसी पहुँचे जापारे मेडिकल कौन अच्छे देह खराब अच्छे मेडिकल नहीं आसी कौन लगुच भल लगुनि मुंड खराब अच्छे डॉक्टर को देखाईदेल मेडिसिन देखिए कौन कौन डॉक्टर तो फाइनाल सांग आम मेडिकल डॉक्टर को देखिए आसिलु बर्तमान आम बाहर तो बाटर गला कौन शिखा हम भोक गला तो डॉक्टर तो रिपोर्ट देते जहाँ सब भल अच्छे किसी असुविधा है तो बर्तमान आम बाहर गले कि बाटर खाइबू तापर सीधा घर को पड़े खरा जोर है तो पड़े घर को तो चलो सांग मान जीवा ना एटा नहीं ସେଇଟା ନୁହେଁ ୟେଲୋଟା ଏଇଟା କ'ଣ କି କାଲି ଜଣ ଭୁଲି ନେଇଛନ୍ତି ସେ ଫଟୋ ଉଠେଇଲେ ମୁଁ କ୍ୟାମେରା ପିନ୍ଧିଲି ନା ଭୁଲିରେ ଛାଡ଼ି ଦେଇ ଯାଇଥିବେ ସେଟା ଆଇବ ଜାଣି କାଇଁ ଅଡ଼ିଆ लाइफस्टाइल କେନ୍ ଜାଣିଲ ହେ देखला देखी ताई बड़ तो भाई आस भाई भाई ओजन कर केते टका भाई 3 किलो 300 केजी केते केजी 20 जोड़े 60 टका था ना 60 था ना ଦେଇନା ପଇସା ପଇସା ନା ଏଠି ଦେବି କି କୋଡ଼ିଏ ପଇସା
ଦିଟା ସେଇଠି ତ ତ ସାଙ୍ଗମାନେ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଗଲୁ। ତ ରାସ୍ତାରେ କିଛି ଖାଇନୁ କ'ଣ ପାଇଁ ପ୍ରିୟାକୁ ଡକ୍ଟର ମନା କଲେ ତ ବାହାର ଜିନିଷ କିଛି ଖାଇବନି ତ ସେଥିପାଇଁ ପେଟ ହେଉଛି। ତାପରେ ସେଥିପାଇଁ କ'ଣ ଖାଇବୁ ବୋଲି ତାପରେ ଖରା କହୁଥିଲା ତ ଆମେ ପଳେଇ ଆସିଲୁ। ଜଷ୍ଟ ଏବେ ପହଞ୍ଚିଲୁ ତ ଘରେ କ'ଣ ରୋଷେଇ ହେଇଛି ଟିକେ ଖାଇନେବା ଆଉ। ବାହାର ତ ଖାଇଲାନି ତ ଏଇଠି ଏବେ ଖାଇଦେବା। ୟାଙ୍କୁ ବି ଭୋକ କଲାଣି ଜୋରରେ। ଇଏ ତ ଅନୁଗୁଳ ଥିଲେ ମୋତେ କହିଲେ ଭୋକ କଲାଣି ଜୋରରେ କ'ଣ ଖାଇବି ଦିଅ। ମୁଁ କହିଲି କୁମ୍ଭାରଟା ଖାଇବ ଘରେ ଗଲେ ଖାଇବ। ତ ସେଥିପାଇଁ ଏବେ ଖାଇବା ପାଇଁ ଯାଉଛୁ। ତ ରୋଷେଇ କ'ଣ ହେଇଛି ମା କ'ଣ ରୋଷେଇ କରିଛି ତ ଏବେ ଟିକେ ଖାଇଦେବା ଆଉ। ଭୋକ ହେଲାଣି ମୋତେ ବି ଜୋର ଭୋକ ହେଲାଣି। ତ ଦେଖାଯାଉ କ'ଣ ରୋଷେଇ ହେଇଛି ଦେଖିବା। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି। ଇଏ ତ ମୋତେ ନ ଡାକିକି ଆଗ ଖାଇବା ପାଇଁ ବସିଗଲାଣି ଗାଡ଼ି ପେଟି ଖାଲି ଖାଇବି। କ'ଣ ହେଇଛି ଦେଖି କ'ଣ ହେଇଛି ଭାତ ବଡ଼ି ଭଜା ଇଏ ଛୁଇଁ ଆଳୁ ଭଜା ସେ ଆଚାର ଭେଣ୍ଡି ଭଜା ଶାଗ। କ'ଣ ଡାକି ଆଗ ଖାଇଦେଉଛ? ହଁ ମା ଖାଇସାରିଲଣି ଭାତ? ତୁ କିଏ ଅନେଇବୁ? ପୁଅ ବୋଉ ଯାଇ ତ ଅନୁଗୁଳ ବୁଲି ତୁ ଖାଇଦେଇକି ମସ୍ତି କରୁଛୁ। ଉପାସ ଯେ ଯୋଉ ଅନେଇବୁନି ଟିକେ। ସାଇ ଲକ୍ଷ୍ମୀ ଖାଇଦି ସାଇ ଆଉ ଶୋଇପଡ଼ ତରଭୁଜ ଗୋଟେ କିଣିକି ଆଣା ହେଇଛି। ଚାଲନ୍ତୁ ଖାଇ ନେବା ଏବେ ଭାତ ପଖାଳ ଭାତ। କେମିତି ଲାଗିବ ପଖାଳ ଭାତ ଆଉ ଶାଗ ଭଜା। ଖାଉନା ଦେଖୁଛ ଭୋକ ହେଲା ପରା। ଗିଳି ଚାଲ ଲେଟ୍ ନାହିଁ ଏମିତି। ସାଇ ମୁଁ କିଏ କୋଉ ମାମୁଁ ମୋ ନାଁ କ'ଣ କହିବନି? କୋଉ ମାମୁଁ? ଆଉ ଇଏ କିଏ? ତମେ କୁହ ଇଏ କିଏ? ସୌମ୍ୟା ସେ କିଏ? ସେ କିଏ ଶୁଣୁନି? ଇଏ କିଏ? ଇଏ କିଏ? ଏଇଠି ବଇଛି କିଏ? ଆଉ ଗୋଟେ ରଖିଛି ଫ୍ରୁଟି ଦେବି ନହେଲେ ଦେବିନି। କୁହ କିଏ? ତମ ନାଁ କ'ଣ କି? ତମ ନାଁ ଭଲ କି ନେ? ସାଇସ୍ରେ। ଆଉ ତମ ବାପା ନା? ସିଲୁ କ'ଣ? ତମ ମା ନା? ଆଉ ଆଇ ନା? ମାମୁଁ ନା କ'ଣ? ଆଉ ମାଇ ନା? ମାଇନା କ'ଣ? ପଚାର ତମ ନାଁ କ'ଣ? ତମ ନାଁ କ'ଣ ମାଇକି ପଚାର ମାଇକି ତମ ନାଁ କ'ଣ? ତମ ନାଁ କ'ଣ କହିଲ? ତମ ନାଁ କ'ଣ? ନା କ'ଣ? କେନା କ'ଣ? ହ୍ୟାଲୋ ଗାଈ ଦେଖିପାରୁଥିବେ ଆମର ଭଦ୍ର ବ୍ୟକ୍ତି କେମିତି ମାନେ ତାକୁ ଛୋଟ ଜାଗା ହିଁ ମିଳିଲାନି ଯେ ଏତେ ବଡ଼ ପଲିଥିନ୍ ଦେଖନ୍ତୁ କେତେ ବଡ଼ ପଲିଥିନ୍ରେ ସେ ଖାଉଛନ୍ତି। ପୁଣି ଅଙ୍ଗୁର ଖାଉଛନ୍ତି। ଆଉ ଦେଖନ୍ତୁ ତ ସେମିତି ଖାଉଥିବେ। ଲକ୍ଷ୍ମୀ ଏଠି ଖାଇଲୁ ଦେଖନ୍ତୁ ଏ କେତେ ଲିପଷ୍ଟିକ୍ ମାରିଛି ଦେଖନ୍ତୁ। ହାଇ କରିଦେ ହାଏ
ହାଏ ଏଇ ଦେଖନ୍ତୁ ଆମର ଖୁଡ଼ି ଆସିଲାନି ଗୋଟେ ଥାଳିଟେ ଧନା ଯେତେ ବର୍ତ୍ତମାନ ବାହାର କେବେ ମୁନାଦା ଖାଇବେ ମୁଁ ବାହାରେ ଖାଇବିନି ମୁଁ ଖାଇବି ପୁରା ମୋ ପାଖେ ଅସୁର ଭଳିଆ ଦେଖ ପାରୁଥିବେ ମିଠା ବହୁତ ପ୍ରକାର କଦଳୀ ଏଇ ଯୋଉ ବରା ଆଳୁଚପ ବି ଆସିଲାନି ତମେ କିଏ ଖାଇବ ମୁଁ ଅସୁର ମୁଁ ସତର କଣ ମନେ ଖାଇବା ଅସୁର କହିଦେବି ଯେ ମୁଁ ଖାଇପାରିବି ମାନେ ସବୁ ଖାଇବେ ହେଠୁ ଯାଇନା ଏଠୁ ଉଠିବେ ନା ଲୋ କାରଣ ଦେଖନ୍ତୁ ବାହାରେ କେତେ ଲୋକ ଟିଭି ଦେଖୁଛନ୍ତି ଦେଖନ୍ତୁ ଏଠି କେତେ ଲୋକ ଟିଭି ଦେଖୁଛନ୍ତି ଦେଖନ୍ତୁ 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 କଣ ଦିଆଯାଏ ଦେଖନ୍ତୁ ଆଇ ଏଠି ବଇନା ଝିଅ ତୁ ନଖ ପାଡ଼ିସି ଲଗାଉଛି ଆଉ ଦେଖିପାରୁଥିବେ ଖୁଡ଼ି ବି ବସିଲେ ନେ ଖାଇବେ କଣ ଟେଷ୍ଟ ହବ କିଏ ଖାଇବ ବର୍ତ୍ତମାନ ମ୍ୟାଚର କିଏ କେତେ ଖାଇପାରୁଛି ମୁଁ ଖାଇଦେବେ ମୋର ମାରିଲା ମୋ ପୁଷ୍ଟି ଶୁଣନା ନାଜ କରନି ଖାଇ ଚାଲ ଖାଇବିନି ମୁଁ ଜାଣିଛି ନେଇଯିବ କୁକୁଡ଼ା ତ ବିସ୍କୁଟ ଜାର ବି ଆସି ସାରିଲାନି ବର୍ତ୍ତମାନ ବିସ୍କୁଟ ବି ଖାବ କଦଳୀ ବରା ଆଳୁଚପ ଏମିତି ଏଟା କଣ କଥା ମୁଁ ଜାଣିନି ଏଟା ଅଙ୍ଗୁର ଏଟା ଗଜା ଗଜା ଆଉ ଏଥିରେ ତ ମିକ୍ସ ଅଛି ଆଉ ଜିଲାପି ବୁନ୍ଦି ମୁଆ ଭାବିନି ମୁଁ ଏଇଟା କଣ କରୁଛି ଦେଖି ଝିଅ ତ ମୁହଁଟା ଟିକେ ଦେଖିଦେଲୁ ସେ ଲାଜ କରିନା ପଳେଇ ଯାଉଛି ଝିଅ ତ